हेलो फ्रेंड्स नमस्कार जय जगन्नाथ मुझे अति प्रिय प्रिया दीदी आज आम घर तीन नोटी पिला है जो आई बनी जाए बहुत खुशी अच्छी आओ तू तो आज मामू जानसु ना नाई सी मामू अजा हो गला बहुत खुशी अच्छी आने नाचुची बोधे बहुत नाचुची आम घर मीठा पिठा बंटा जी जो मैंने चाहते छोट छोट मिकी नापी आ दि मस पर आम सहित जोजोग करूँ निश्चित आम गोटे गोटे मिकी देमु कहीं मसकु तीन चार्टा लेखा पिला आम भी ओगाते ना पोषिपर समस्त को दमु समस्त मानते देखी चाहिए दमु मानते जमी पिला ଭଲସେ ଖାଇତେ ଦେଇପାରୁଥିବେ ଭଲସେ ରଖିପାରୁଥିବେ ମେଡ଼ିକାଲ ଫେଡ଼ିକାଲ ଦେଖିପାରୁଥିବେ ସବୁକିଛି ଫେସିଲିଟି ଆପଣଙ୍କ ପାଖରେ ଥିବ ନିଶ୍ଚିତ ଆମେ ଦେବୁ ଆମେ ଆଜି ଅତ୍ୟନ୍ତ ଖୁସି ଆଉ ଆମ ସାଙ୍ଗମାନେ ଆମ ସହିତ ଖୁସି ନିଶ୍ଚିତ ହୁଅନ୍ତୁ ଚାଲ ଟିଙ୍ଗିରି ତୁ ମାଉସୀ ହେଲୁ ମାଉସୀ ହେଲୁ ଦେଖିଦେଲେ ତୁ ଯା ଯା ଦାଦା ଦୁର୍ବଳିଆ ଛୁଆ ଦେଇନି କିନ୍ତୁ ପୁରା ଭିଟାମିନ ରଖିଦେବି ପାରୁନି କି ମୁଁ ଗଳିପାରିବିନି ସେ ଭିତରେ ନାଇଁ ନାଇଁ ମାମୁଙ୍କୁ ଦେ ତା ମାମୁଙ୍କୁ ଦେ ମାମୁ ପା ଗୋଦ ଭରାଇ କରେ ଗୋଦ ଭରାଇ କିଏ କରେ ଏକୋଇଶିଆ ଦିନ ଯାହା ଖର୍ଚ୍ଚ କର ମୁଁ କେକ୍ ଗୋଟେ ଆଣିକି ଦେବି ସେ ମାମୁଁ ହେଇଗଲା ଯେ ସେଇଭଳିଆ ରଖିଦେ ରେ ତା ଉପରେ ତୁ କାଳି ବିଲେଇ କାଇଁ ଜଣଉନଥିଲୁ ତ ତୋ ଛୁଆ ବୋଲି ଭାସିଗଲା ସେଇଠୁ କିଏ ଦେଖିଲା କିଏ କେମିତି ସେ ଭିତରେ ଗଳିକି ଆମେ ତାନେ ବଡ ବଡ ଛୁଆ ଦେଖିପାର ତୁ କାଲି ଖରିଗଲା ଯାଇ ଦେଖିଥାନ୍ତୁ ତୁ ସଫା କଲାବେଳେ ଯାଇ ଦେଖିଥାନ୍ତୁ ଆମର ଠେକୁଆ ଆମର ଠେକୁଆ ପିଲା ଦେଇଛନ୍ତି ସେଇଥିପାଇଁ ସବୁ ପୁରା ବ୍ୟସ୍ତରେ ଅଛନ୍ତି ଫିଙ୍ଗିବୁ ନାଇଁ ଏ କାଗଜ ନା ମାମୁ ଆଇଛନ୍ତି ଭିତର କରିବା ତଳୁ ଆଖି ପିଟିନି ନାଗନ ଛୁଅନି ଛୁଅନି ପଳେଇ ଯାଉ ଆଖି ନ ଫିଟିନି ଚଢି ଚୁଡେଇ ପଡିବୁ ସେ କାଇଁ ଚଢି ହଉ ତା ପିଲାଙ୍କ ଉପରେ ଗୋଟେ କାମ କରିବା ପଞ୍ଜୁରୀ ଭିତରେ ଛୁଆଟାକୁ ରଖିଦେ ତାକୁ ପଞ୍ଜୁରୀ ଭିତରେ ରଖିଦେ ତାଙ୍କର ବସିକି ଦେଖନ୍ତୁ ଏଠି ସଫା ସଫି କାର୍ଯ୍ୟକ୍ରମ ଲାଗିଛନ୍ତି ତୋର ଏଥର କାମ କଣ ହେଲା ତୋରା ଘଣ୍ଟା ଘଣ୍ଟା ସଫା କରିବୁ ନହେଲେ ଏଠି ଗୋଟେ କ୍ୟାମେରା ଲଗେଇଦେ ତୁ ଅଳିଆ ହବ ଆସିବୁ ସଫା କରିବୁ ନାତି ନାତୁଣୀ କିଏ ନା ଜାଣି ହଉନି ତ ଏକୋଇଶିଆ ହେଇସାରୁ ତାପରେ ଆମେ ଜାଣିପାରିବୁ ନାତି ନାତୁଣୀ କିଏ ସେଇଥିପାଇଁ ଆଜି ଘରେ ସମସ୍ତେ ପୁରା ଖୁସି ଅଛନ୍ତି ଟିଙ୍ଗିରି ଫାର୍ଷ୍ଟ ଦେଖିଲା କାହିଁକିନା ସେ ବହୁତ ଖୁସି ହେଇଗଲା ମାଉସୀ ହେଇଗଲା ଆଇ ହେଇଗଲା ଆଇର କାମ ହେଲା ଝାଡ଼ା ପରିସର ସଫା କରିବ ଗାଧେଇ ଗୁଧା ଦବ ଛୁଆଙ୍କୁ
କୁଟା ଦିଟା ତାଙ୍କୁ ଦେଇଦେ, ଖାଉଛୁ ଖାଇବେ। ଆଇମା ହବାର ଅତ୍ୟନ୍ତ ଖୁସି ମୁଁ ଆଜି ସୁକି ସାକି କରି। ସେଦିନ ଏଇ ମାମୁଁ ଆମର ଗାଁରୁ ଖୁସି ହେଇକି ଆଉ ଗୋଟେ ମାମୁଁ ଆମର ଆସିଛନ୍ତି, କାହିଁକିନା ମାମୁଁ ହେଲୁ, ବୁଝିଲୁ, ତିନିଟା ଛୁଆର ମାମୁଁ ହେଲୁ, ମାମୁଁର ଅସଂଖ୍ୟ। ସିଏ ଗୋଟେ ଗଲା, ଗୋଟେ ଅଜା ଶୋଇଲେ, ଯା ଯା 200 ଟଙ୍କା ମିଠା ଆଣ, ବୁଢ଼ା ଚୁଡ଼ି ଦେବୁ। ଅଜା ବୁଢ଼ା ଲୋକ ଶୋଇବେ, ଅଜା ବୁଢ଼ା ଲୋକ ଶୋଇବେ, କିନ୍ତୁ ଖୁସିରେ ଦେବେ। ଟିଙ୍ଗିରି ମାଉସୀ, ଟିଙ୍ଗିରି ମାଉସୀ, ଟିଙ୍ଗିରି ମାଉସୀ, ଯା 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 କ'ଣ ଆଣେ ଖାଇବା ଖୁସିରେ, ଆମେ କାଇଁ ଆଣିଲେ ସେ ଖାଇଲେଣି। ଟିଙ୍ଗିରି ମାଉସୀ, ଟିଙ୍ଗିରି ମାଉସୀ, ସେ ହେଇଗଲା ଟିଙ୍ଗିରି ମାଉସୀ ହେଇଗଲା, ମୁଁ ଆଈ ହେଇଗଲି, ମୁଁ ଅତ୍ୟନ୍ତ ଖୁସି। ଆଉ ସିଏ ଅଜା ବୁଢ଼ା ଲୋକ ଶୋଇଛନ୍ତି, ସିଏ ଟୋଟାଲ କିଛି ଦବନି। ମୋର ବୁଢା ଲୋକ ହେଇଗନି ଅଜା, ମତେ ଖାଇତେ ପିତେ ଦିଅ, ମୁଁ ଖାଇବି ଶୋଇନି। ହଉ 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 ମୁଁ ଦଉଛି। ଯା ତା ବାପୁ ଖେଳୁଥିନି ଚଢୁଥିଲା ମୋ ଉପରେ, ନା ତା ଛୁଆଙ୍କୁ ଖେଳିମି ଆଉ। ତା ବାପୁ ତୁ ମାଉସୀ ହେଇଗଲୁ, ମାଉସୀ ହେଇଗଲୁ, ମୁଁ ଆଇ ହେଲି, ଆଇ ହେଲି, ବାପୁନୁ ଭାଇ ଗାଁରୁ ଆଇଛି, ମାନେ ଆମ ମିକି ଛୁଆ ଦବ ବୋଲି ଖୁସି ହେଇକି ସେ ଗାଁରୁ ଆଇଛି। ସେ ମାମୁଁ ଆଇଛି, ମାମୁଁ ଆଇଛି, କିନ୍ତୁ ମାମୁଁ ତାଙ୍କର କାମ ପଡିଗଲାଣି। କେତେ ଦିଟା ଥିଲେ ଯୋଉ ହଇରାଣ କରିକି ସେ ଯୋଉ ଘର ଦ୍ଵାର ଯାହା କରୁଛନ୍ତି ଡେଲି ସଫା, ଇଏ ଆହୁରି 3ଟା ହେଲେ, ମିଶିକି ହେଲେ 5ଟା, ଆହୁରି ତାଙ୍କର ତ ମାସିକିଆ ଛୁଆ, ଆଉ କଣ କହିବୁ। କଣ ଖୁସିର ଲହରୀ, ଖୁସିରେ ଲହରୀ ଖେଳି ଯାଉଛି। ଷ୍ଟାର୍ଟିଂଟା ହଉଛି ବ୍ରେଡ୍ ଆମ୍ଲେଟ୍ଟା, କିଏ ବ୍ରେଡ୍ ଆମ୍ଲେଟ୍ କିଏ ଖାଇବ, ମିକି ଖାଇବ ନା ତମେ ସବୁ ଖାଇବ, ଇଏ ଅନା ଚୋରଣୀ ଖାଇଲାଣି ନେଇକି ପଡ଼େ, ଚୋରଣୀ ଖାଉଛି। ବ୍ରେଡ୍ ଆମ୍ଲେଟ୍ଟା ହଉଛି, ତାପରେ ଆସ୍ତେ ଆସ୍ତେ ସବୁ କାର୍ଯ୍ୟକ୍ରମ ଭଳିଆ ଚାଲିବ ଆଉ। ମାନେ ମିକିର ପିଲା ହେଲା, ଇଏ ଆମ ସାଙ୍ଗମାନେ ଆସନ୍ତୁ ଖାଇକି ଯାଆନ୍ତୁ, ଖୁସିର ଇଆର ସୀମା ନାହିଁ। ଯୋଉଟା କି କଣ କଣ ତିଆରି କରୁଛୁ ଖାଉଛି ଆଉ, ସେ ତିଆରି କରି ଦଉଛି ଆମେ ଖାଉଛୁ ଅଣ୍ଡା ଆମ୍ଲେଟ୍। ସମସ୍ତେ ଆସନ୍ତୁ, ଆମର ମିକି ଛୁଆ ଦେଇଛି, ଆମେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଖୁସିର ପୁରା ମାନେ ଖାଇ ଚାଲିଛୁ। ଫୋନରେ ଆମର ବ୍ୟସ୍ତ ଅଛନ୍ତି, ଦେଖନ୍ତୁ ଏଇଠି ପ୍ରିୟା, ତାଙ୍କର ସବୁବେଳେ ନ୍ୟୁଜ୍ ନହେଲେ ସିରିଏଲ, ସିରିଏଲ ନ୍ୟୁଜ୍ ବିନା ତୁ ପାଗଳ ହେଇଯିବୁ, ମୋବାଇଲ ନ ଦେଖିଲେ, ସିରିଏଲ ନ୍ୟୁଜ୍ ଡେଲି ନ ଦେଖିଲେ ତୁ ପାଗଳ ହେଇଯାଉଛୁ। ଦୁନିଆ ବିଷୟରେ ଜାଣିବୁ କ'ଣ ମିଳିବ, ଦୁନିଆ ବିଷୟରେ ଜାଣି ତତେ ଟାଇମ୍ ପାସ୍ କରୁଛ ମୋବାଇଲରେ, ସେ ଦିନର 24 ଘଣ୍ଟାରୁ 19 ଘଣ୍ଟା 57 ମିନିଟ୍ ସେ ମୋବାଇଲରେ ରହୁଛି, କେତେ ହେଲା କହନି, 20 ଘଣ୍ଟାକୁ 3 ମିନିଟ୍ କମ୍ ହେଲା, 19 ଘଣ୍ଟା 57 ମିନିଟ୍ 52 ସେକେଣ୍ଡ ତୁ ମୋବାଇଲରେ ବିଜି ରହୁଛୁ। ତ ସେଇଥିପାଇଁ ସାଙ୍ଗମାନେ ସମସ୍ତେ ଦେଖନ୍ତୁ, ଆଉ ମେଡ଼ିକାଲରେ ତ ପଡ଼ିଥିଲା, ତା ହାତ ପଚେଇ ଦେଇଛନ୍ତି, ଦେଖାନି ହାତଟା କମିଲାନି ନା, ସାଲାଇନ୍ ନେଇକି ତା ହାତ ପାଚି ଯାଇଛି, ପାଚି ଯାଇନି, ତାକୁ ଦାଗ ଦେଇଦେଇଛନ୍ତି, ଏବେ ପର୍ଯ୍ୟନ୍ତ ସାଲାଇନ୍ ନେଇଥିଲା, ତା ଦାଗ କମିନି, କମିଯିବ କମିଯିବ, ଆଜି 4-5 ଦିନ ହେଲାଣି କିନ୍ତୁ ଆଜି ଯାଏ କମିନି, ଏବେ ଫାଇନାଲି ତା ଦେହ ପୁରା ଠିକ୍ ଅଛି, ପୁରା ଫିଟ୍ ହେଇଯାଇଛି, ତା ସାଙ୍ଗକୁ ସାଙ୍ଗକୁ ସେ ଆଇ ବି ବନିଯାଇଛି, ପୁରା ଅତ୍ୟନ୍ତ ଖୁସି ଅଛି ସେଇଥିପାଇଁ। ତାଙ୍କର ରିଲ୍ ସେଟ୍ଅପ୍ ଆମର ପୁରା ରେଡ଼ି ଅଛି, ସେ ପୁରା ରିଲ୍ ସେଟ୍ କରିବାରେ ମାତି ଯାଇଛନ୍ତି, ଦେଖନ୍ତୁ ତାଙ୍କଠାରୁ ଉଞ୍ଚା ତାଙ୍କ ଲାଇଟ୍, ତାଙ୍କ ବୋର୍ଡ଼ ସବୁ ତାଙ୍କଠାରୁ ଉଞ୍ଚା ପୁରା। ହର୍ଷଟା ମାର ଗଡ଼ଯାଏ କି, ହଁ ନା ମୁଁ ତାନେ ପଳଉଛି ଏଠୁ, ତୁ ଲାଇଟ୍ ମୋବାଇଲ ମାରୁଛୁ, ତୋଠାରୁ ହାତ ଉଞ୍ଚାର ଅଛି, ଟେନସନ୍ ନା, ଭଲସେ କର, ଯାଇ ମୁଁ କ'ଣ ସୁନ୍ଦରୀ ନୁହଁ।
ଡାଇଲଗ୍ ଅପା ଗର୍ଜେଇକି ମାରିବୁ ଷ୍ଟାର୍ଟ ସେ ଗଞ୍ଜେଇ ଟାଣି ଦେଇଥିଲା ବାଳ ନା ଯାତ୍ରା ଡାଇଲଗ୍ କରିବାରେ ବିଜି ଅଛନ୍ତି ପ୍ରିୟା ଆମର ଏଠି ମାନେ ମୁଁ ରହିଲେ ସେ ରିଲ୍ସ ବନେଇ ବନେଇ କହୁଛି ଚାହିଁବେ ଚାହିଁବେ ଏଥର ମୁଁ କହିଦେବି ଦେଖନ୍ତୁ କେମିତି ରିଲ୍ସ ବନଉଛନ୍ତି ଆମର ପ୍ରିୟା କରିଦେଲୁ ହଁ ଏଇଥର ହେଲା ଲାଇଟ୍ ବନ୍ଦ ହେଇଗଲା ଲାଇଟ୍ ବନ୍ଦ ହେଇଗଲା ତାର ଯାତ୍ରା ଡ୍ରାଇଲର କରତେ ଭାରି ଭଲ ପାଇଛି ଆମର ଆପଣମାନେ ନିଶ୍ଚୟ ସମସ୍ତେ କୁହନ୍ତୁ କେମିତି ଲାଗିଲା ପ୍ରିୟାଙ୍କର ରିଲ୍ସ ଆଉ ରିଲ୍ସ ସେଟଅପ୍ କେମିତି ଲାଗିଲା ହେଲାନି ଆଉ ଥରେ ମାନେ ଆଉ ଟିକେ ବେଟର କରିବୁ ଏଇଟା ବେଟର ଥିଲା ଆଉ ଟିକେ ବେଷ୍ଟ କରିବୁ ଏଠାରୁ ନା ଆଉ ଟିକେ ବେଟର କରିବୁ କଟି ଯାଉଥିଲା ସେଭଳିଆ ଦେଖିକି ଆଡ଼ଜଷ୍ଟ କରୁନୁ କ୍ୟାମେରାଟା ସକାଳୁ ସକାଳୁ ସେ ଗାଧେଇ ପାଧେଇ ରେଡ଼ି ହେଇ ଦେଖନ୍ତୁ ରିଲ୍ସ କରିବାରେ ମାତିଗଲା ସେଟଅପ୍ ଫେଟଅପ୍ ସବୁ ମୁଁ ସେଟଅପ୍ ସବୁ ମୁଁ ରେଡ଼ି କରିଛି ସେ କିଛି ରେଡ଼ି କରେନି ସେ ଖାଲି ଭିଡ଼ିଓ ବନାଏ ମୁଁ ସବୁ ରେଡ଼ି କରେ ହଁ ନା ଆରେ ବାଉଳା ତୋ ପିଲାଙ୍କ ତ ନ ବୁଲି ତୁ ଆସି ଘରେ ପଶିଲୁ ଛୁଆଙ୍କ ଚିକି ତୋ ପିଲାଙ୍କୁ ଦେଖିବା ପିଲାଙ୍କୁ ଖାଇଦେଇଆମା ଆପଣଙ୍କ ରିଲ୍ସ ଦେଖିକି ଆମେ ଅତ୍ୟନ୍ତ ଖୁସି ଗଦଗଦ ଖୁସି ମାନେ କ'ଣ ଅତି ଖୁସି ତ ଆପଣ କିଛି ଦେବେ ଗିଫ୍ଟ ସେଇ ସ୍ୱରୂପରେ ଏଇଥର ଗୋଟେ ଲାଗିଲା ଗୋଟେ ମାନେ ଭିଲିଆନ୍ କ୍ୟାରେକ୍ଟରଟା ନେଲା ପୁରା ଏଥର ପ୍ରିୟା ଆମର ଏଥର ସତର ସତର ଭଲ ଲାଗିଲୁ ନିହାତି ଗୋଟେ ଲାଗିଲା ଆଉ ହଁ ହଁ ସେଟା ମାରିବୁ ପୁରା ଜୋର ବାବା ଇଏ କଣ ଏତେ କଥା ଆଣିଛି ପରିବା ପତ୍ର ଯାଇଥିନି ପିଲାଟା ଖାଇବେ ସବୁଜ ସବୁଜ ଦେଖିନି ଧରିକି ପଳେଇ ଯାଇନି ବେଶୀ ପତ୍ର ଆଣିଛି କୋବି ପତ୍ର ବେଶୀ ଭଲ ପାଇଛି ଖାଇବେ ପତ୍ର ଖାଇବେ ସବୁ ଦେଖିନି ଆପଣ ଖାଇବା ସିଏ କହିଲା ଭାଗ ପକ୍ଷ ଦବ ବୋଲି ସେ ନେଇକି ପଳେଇଲା ତାହେଲେ ଦେଖିଲା ଆଉ ମେଜେ ପକେଇନି ସେଠୁ ଧରିକି ଆଇଲା ଲିଟର କଣ ହଉଛି ଘର ସାରା ପକଉଛି ପୁଣି ମେଡିକାଲ ନେଇକି ଯିବୁ ତା ଭିତରେ ପାଇଁ ହିଁ ଛିଛି ମାନେ ପାଠ ଖେଳୁଛି ଏଇଟା ଗୋଟେ ଧରିକି ଯୋଉ ଖେଳୁଛି ରବରଟାକୁ ତା ଭିତରେ ପାଣି ପୁରେଇକି ଆଇସ୍ ଷ୍ଟାଣ୍ଡ ରଖିଛି ତାକୁ ଆସିକି ଖାଉଛି ନୁଙ୍ଗୁଟା ଟିଙ୍ଗିରି ତୁ ଛୋଟ ଛୁଆ ହେଇଯାଉଛି ହଁ ହଁ ସେଟା ଭଲ ପାଣି ନୁହଁ କୋଉ ପାଣି ଦେଇଥିଲା ଖେଳ ନା ଗଲା ନ ନ ନ